ଭଲ ଭଲ ତାକୁ ଖାଲି ଗୋଟେ କନ୍ଦେଇକି ସିଏ ନ ଦେଖୁନି ଆମେ ସମସ୍ତେ ଦେଖିବାର ପିଲେ ସେ ଧାଉ ଗୋଟେ ଚୁମୁଡା ଚୁମୁଡା ଆମେ ହବାନି ସିଏ ତାର କିଛି ହବନି ଗୋଟେ ପାଇଯିବ ଗୋଟେ ବିଲେଇ କାମୁଡିକି ତା ମୁଣ୍ଡ ଖାଇଦେଲା ଭଲ ଟିକେ ଲାଇଟ୍ ଟା ତଳକୁ ଏଇଟା ଲଙ୍ଗରେ ପକେଇବା ଲଙ୍ଗରେ ପକେଇଲେ ଗୀତ ପଡିବନି ଗୀତରେ ପଡିବ ଯେ ମାନେ ଟୁଇନିଂ ଟା ବହି କାଇଁ ବହି ପାଇଁ ଆଇଛା ସାରୁ ପତ୍ର କିଏ ପକାଇ ଟିକେ ନା ଶୁଣ ସୁଜନେ କାଞ୍ଜି ଅଁଳା କଥା ବୁଝିଲେ ମନରୁ ଛାଡ଼ଇ ବ୍ୟଥା ସେ ଯେ ସାଧବ ଘର ସାନ ବହୁ ଗର୍ଭ 4 ମାସ ହୋଇଛି ସେଠାରୁ ଆଣିତେ ମନ ଆଣିବହନ ଦୋଷ ମାଳି ସ୍ଥାନରେ କଖାରୁ ଥିଲା ତୋଳି ନ ଆଣି ତିଅଣ କରିଣ ଖାଇଲା ପୁଣି କଖାରୁଟି ମୋର କିଏ ସେ ନେଲା କିଏ ଖାଇଲା ମତେ ନ କହି ଘେନିଗଲା ପେଟ ପିଲା ତାର ଖାଉ ଏ ଭାବେ ମାସକୁ ଦିବସ ନ ହେଉ ତେବେ ଏମନ୍ତ ତହିଁ କେତେ ଦିନ ଗଲା 10 ମାସ ଆସି ସମ୍ପୂର୍ଣ୍ଣ ହେଲା ପୁଅ ଗୋଟିଏ ତାର ଜନ୍ମ ହୋଇ ଜନ୍ମ କରି ପୁଅ ଶୁଆଇ ଦେଇ ଷଠି ଦୁଛାଇ ଆସିଲେ ଖରେ ପୁଅକୁ ଘେନିଗଲେ ତତପରେ ଦେଖିଲେ ପୁଅ ଗୋଟି ତହିଁ ନାହିଁ ନ ଦେଖି କରି ବିମୁଖ ହୋଇ 2 ମାସେ ପୁଣି ଗର୍ଭ ହୋଇଲା 10 ମାସେ ପୁଅ ଜନ୍ମ ହୋଇଲା ସେହି ରୂପେ ସେ ପୁଅକୁ ଶୁଆଇ ନିଦ୍ରାତ ଚକ୍ଷୁରେ ଆସେ ଘୁମାଇ ସେ ପୁତ୍ରକୁ ଷଠି ଦୁଛାଇ ନେଲେ ଚାହିଁବା ମାତ୍ରକେ ନାହିଁ ନା ତଳେ ପୁଣି 2 ମାସ ଗର୍ଭରେ ହେଲା 10 ମାସେ ସେ ପୁତ୍ର ଜନ୍ମ ହୋଇଲା ସଭିଏଁ ଜଗି ବସିଥାନ୍ତି ଚାହିଁ ଏ ରୂପେ 4 ଦିନ ତହିଁ ଯାଇ ସେହି ରୂପେ ଷଠି ନେଲେ ପୁଅ ଗୋଟି ତାର ଲୁଚାଇ ଦେଲେ ପୁଣି 2 ମାସ ଗର୍ଭରେ ହେଲା 10 ମାସେ ପୁଅ ଜନ୍ମ ହୋଇଲା ଶାଶୁ ବୋଇଲା ସେ କେମନ୍ତେ ହେଲା ପିଲା ଯାକ ତାର ସବୁ ଖାଇଲା ଉତ୍ତମ ପୁଅ ଭିଆଇ ଖାଇଲା କେମନ୍ତେ ହେଉଛି ଜଗି ବସିଲା ଏହି ରୂପେ 5 ଦିନ ଜଗିଲା ପଞ୍ଚୁଆତି ଦିନରେ ଚିଜ କଲେ 5 ପୁଅ ଜନ୍ମ କରି ଖାଇଲା ଏ ରୂପେ କେତେ ଦିନ ତହିଁ ଗଲା ପେଟରେ ଦେଖି କୋଠରେ ନ ଦେଖି ପୁଣି ଗର୍ଭ ହନ୍ତେ ହୋଇଲା ଦୁଃଖୀ 10 ମାସ ତହୁଁ ହୋଇଲା ଆସି ପେଟ ବ୍ୟଥା ସେହୁ ଶାଶୁକୁ ଭାସି ଶାଶୁ ବୋଇଲେ 5 ଗୋଟି ଖାଇଲୁ ପୁନରପିକୁ ଆଉ ଗର୍ଭ ହୋଇଲୁ ସୂତା ଖଣ୍ଡିଏ ଦୁଆରେ ଲଗାଇ ସେ ସୂତାକୁ ସରିବ ଯେଉଁଠାରେ ଯାଇ ସେଠାରେ ପ୍ରସବ କରିବୁ ତୁହି ଅଗନା ଅଗନି ବନସ୍ତେ ଯାଇ କାକର ଥଣ୍ଟ ନ ବୁଲାଇ ଚାହିଁ କୁରାଢ଼ି ବେଣ୍ଟ ତ ବୁଲାଇ ନାହିଁ ସେ ବନେ ପୁଅ ପ୍ରସବିଲା ଯାଇ କାଠ କୁଣ୍ଢାଇ ପରା ପଥିଆଇ ପରତ ଟିକେ ତାହାକୁ ଶୁଆଇ କାନ୍ଦୁଛି ବନେ ଏକାକୀ ହୋଇ ସଖା କେହି ନାହିଁ ମୁହିଁ ବନସ୍ତେ ଷଠି ଛାଇ ତହିଁ ମିଳିଲେ ଆସ୍ତେ ପୁଅ ଗୋଟିଏ ସାନ ବହୁତ ମୁଁ ସାଧବ ଘର କାହିଁକି ବୋଇଲା ଚରି ଥିଲୁ ସେହି ଯୋଗରୁ ସେ ସକାଶୁ ତୋର ପୁଅକୁ ଘେନି ଘରକୁ ଯାଅ ଏମନ୍ତ ଶୁଣି ସେ ଉଠି ବସିଲେ ଷଠି ଛାଇ ଦୋଳରେ ଗଲେ ପୁଅକୁ ଘେନି ଆସିଛି ଦାଦା ଭାଇ ବୋଇଲେ ଆସୁଅଛି ବୋହୁ ସଡ଼ ନାତି ଘେନି ଆସୁଛି ସେହୁ ଏମନ୍ତ ବିଚାରି ସେତ ଅଇଲା ଭାତ ନିଉଛାଇ ଘରକୁ ଗଲା ଷଠି ଦୁଛାଇ ବୋଇଲେ ଶୁଣ କାର୍ତ୍ତିକ ଗଲେ ମାର୍ଗଶିର ନବମ ଦିନ କାଞ୍ଜି ଅଁଳା ହୋଇ ବୋହୁ କରିବ କି କରିବୁ ନାହିଁ ବୋହୁ କରିବ ତୁ କରିବୁ ନାହିଁ ପିତା ଶୁଖୁଆ 7 ଗୋଟି ହେବ ଗାଧୁଆଇ ମୁଣ୍ଡେ ସିନ୍ଦୁର ଦେବ କଜଳ ହଳଦୀ କନା ପିନ୍ଧି ପୋଇ ପୋଡ଼ା ହେବ 6 ପିଠା ନେଇ ଆଗେ ଥୋଇବ ପୋଖରୀ ଗୋଟିଏ କରି ଯତନ ଖିଆପିଆ କନା ପିନ୍ଧାଇ ଦେଇ ସିନ୍ଦୁର କଜଳ ତହିଁରେ ଦେଇ ଷଠି ଦୁଛାଇଙ୍କୁ ତହିଁ ବସାଇ ତାଙ୍କ ନାମରେ ତହିଁ ପୂଜା ଦେଇ ଗୁଣା ବସ
आसणी अलंकार मान देई पूजा कले यथा विधान कखारु कांजी करिण विधान छ पिठा तहिरे करी जतन भात बाढ़ीण पूजा विधि कला अर्घ्य गंध पुष्प नैवेद्य छोड़ी होती क्यों गांव कहिला गाड़ी तुमड़ा सा गाड़ी तुमड़ा सा गाड़ी तुमड़ी पळा गुंडू पळा गुंडू दीप पसी तेल माँ पिला गोड़ा गोड़ी हो कि भगवान बाटे